1995 ମସିହାରେ ସେ ଜନ୍ମ ହୁଅନ୍ତି ପୁରୀର ଏକ ପ୍ରତିଷ୍ଠିତ ପରିବାରରେ। ପାଠ ପଢ଼ିବା ସମୟରେ ଅନେକ ଟାହିଟାପରା ଓ ବାସନ୍ଦର ଶିକାର ହୋଇ ଭାଙ୍ଗି ପଡ଼ନ୍ତି ଜୀବନର ଚଲାପଥରେ। ସମାଜର ବିଦ୍ରୁପ ଉପହାସ ତାଙ୍କୁ ବ୍ୟଥିତ କରି ଚାଲିଥିଲା ତାଙ୍କ ବାଲ୍ୟ ଓ କୈଶୋର ଜୀବନର ପ୍ରତିଟି ମୁହୂର୍ତ୍ତରେ। ପରିବାରର ତାଡ଼ନା ଦିନକୁ ଦିନ ଖୁବ୍ ଅସହ୍ୟବୋଧ ହେଉଥିଲା ତାଙ୍କୁ। ଏମିତି ଏକ ଅସହାୟ ମୁହୂର୍ତ୍ତରେ ପାଠପଢ଼ା ଛାଡ଼ି ସେ ଘରୁ ଗୋଡ଼ କାଢ଼ିଥିଲେ ନିଜର ସ୍ୱତନ୍ତ୍ର ପରିଚୟ ନେଇ ବଞ୍ଚିବାକୁ। ପ୍ରଶାନ୍ତ ଦାସରୁ ପ୍ରିୟାଂଶୀ ଦାସଙ୍କ ଏହି ଲମ୍ବା ଯାତ୍ରାର ଅବସାନ ପରେ ତାଙ୍କ ଜୀବନରେ ବଞ୍ଚିବାର ନୂତନ ଆଶା ସଞ୍ଚାର ହୋଇଥିଲା। ତାଙ୍କ ସାଧନା ଓ କଠିନ ପରିଶ୍ରମ ତାଙ୍କୁ ଆଜି ସମାଜର ମୁଖ୍ୟ ସ୍ରୋତରେ ପ୍ରତିଷ୍ଠିତ କରିପାରିଛି। ଓଡ଼ିଶାର ଜଣେ ସଫଳ ମେକଅପ୍ ଆର୍ଟିଷ୍ଟ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଜଣେ ସଫଳ ସମାଜସେବୀ ଭାବରେ ପ୍ରତିଟି ମଣିଷର ହୃଦୟ ଜିଣିପାରିଛନ୍ତି। ସଖା ଅନୁଷ୍ଠାନ ସହ ଜଡ଼ିତ ରହି କିନ୍ନରମାନଙ୍କୁ ସମାଜରେ ପ୍ରତିଷ୍ଠିତ କରିବାର ପ୍ରୟାସରେ ନିଜକୁ ସର୍ବଦା ନିୟୋଜିତ ରଖିଛନ୍ତି। ପ୍ରଥମ କରି ବଣମଲ୍ଲୀର ମହକ ଓ କବିର ଘରର ଆଜିର ଅତିଥିରେ ଜଣେ କିନ୍ନର ଅତିଥି। ଆସନ୍ତୁ ଭେଟିବା ସେଇ ଭିନ୍ନ ମଣିଷଙ୍କୁ, ଆଉ ତାଙ୍କ ମୁହଁରୁ ଶୁଣିବା ପ୍ରଶାନ୍ତ ଦାସରୁ ପ୍ରିୟାଂଶୀ ଦାସଙ୍କ ଲମ୍ବା ଜୀବନଯାତ୍ରାର କାହାଣୀ।